ଗୋପ ବ୍ଲକ ସ୍ଥିତ ନାଗପୁର ପଞ୍ଚାୟତର ସୌମ୍ୟରଞ୍ଜନ ବାରିକ। ଆଜକୁ ପ୍ରାୟ 2 ବର୍ଷ ହେଲା ପାରାଲିସିସ୍ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି ସୌମ୍ୟରଞ୍ଜନ। ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲରେ ସୌମ୍ୟରଞ୍ଜନ ଚିକିତ୍ସିତ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେ ପିଲା ହେଉଛି ରାହୁଲ, ସେ ଆମ ଘର ପାଖ ପିଲା, ସିଏ ଆଉ ବହୁତ ଭଲ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା, ଦୌଡ଼ୁଥିଲା, ଖେଳୁଥିଲା, ସବୁ କରୁଥିଲା। ଅଚାନକ ତା'ର ଦେହ ମୁଣ୍ଡ ଖରାପ ହେଲା, ତାକୁ ମେଡ଼ିକାଲ ନେଇକି ଗଲେ, ବହୁତ ପ୍ରକାର ପଇସା ଖର୍ଚ୍ଚ କଲେ, ଭଲ ଭଲ ମେଡ଼ିକାଲ ନେଇକି ଗଲେ। ତା'ପରେ ଆମେ ବି ତାକୁ ଓଲ୍ଟପୁର କିମ୍ସି ଗାଁବାଲା ମିଶିକି ତାକୁ ନେଇକି ଯାଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ବି କହିଥିଲା ଓଲ୍ଟପୁର ଯାଅ, ମୁଁ ମନ୍ତ୍ରୀକି କହିବି, ଆକୁ କହିବି, ତାକୁ କହିବି, ବହୁ ପ୍ରକାର ଆକଡ଼ା କଲା, କିଛି ତା'ର କିଛି ସଲ୍ୟୁସନ୍ କିଛି ଆସିଲାନି। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ତା'ର ଯାହା ସରକାର ସହାୟତା ଅଛି, ଯେଉଁଠି ପ୍ରକାର ସହାୟତା ଅଛି, ଆମେ ଗାଁବାଲା ସମସ୍ତେ ମିଶିକି ଯିବୁ, କେମିତି ସେ ଭଲ ହେଇକି ତା'ର ଯେତେ ପ୍ରକାର ସହାୟତା, ବାହାରକୁ ଯାଉ, ଦିଲ୍ଲୀ ଯାଉ, ବମ୍ବେ ଯାଉ, ଯୁଆଡ଼େ ଯାଉ, ଆମ ପ୍ରକାର ଯାହା ସହାୟତା କରିବ, ଭଲ ହେଇକି ଆମ ପାଖକୁ ଫେରି ଆସୁ। ସେ ପିଲା ତ ସବୁ ଠିକ୍ ଥିଲା, ଜନ୍ମରୁ କୌଣସି ଅସୁବିଧା ନାହିଁ, 11 ବର୍ଷ ପର୍ଯ୍ୟନ୍ତ ସେ ଚାଲବୁଲା ଖେଳ ସ୍କୁଲରେ ପାଠପଢ଼ା ପଢ଼ି ସବୁ କରୁଥିଲା। ଆଉ ତା'ର ତ କ'ଣ ଅସୁବିଧା ହେଲା, ହଠାତ୍ ତା'ର ଗୋଡ଼ ବଙ୍କା ହେଲା, ବଙ୍କା ହେତେ ତାକୁ ପ୍ରଥମରୁ ଚିକିତ୍ସା କରିଛନ୍ତି ସେମାନେ, ମେଡ଼ିକାଲ କଟକ ମେଡ଼ିକାଲ ନେଇକି ଯାଇଥିଲେ। ଆମେ ଚାହୁଁଛୁ ଆଜ୍ଞା କୌଣସି ସରକାରୀ ସାହାଯ୍ୟ କିମ୍ବା ରିଲିଫ୍ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସାହାଯ୍ୟ, କୌଣସି ସହୃଦୟ ବ୍ୟକ୍ତି କିମ୍ବା ଯେକୌଣସିର ଅନୁଷ୍ଠାନ ହେଉ, ତାକୁ ଯଦି ସହଯୋଗ କରି ସାହାଯ୍ୟ କରି ନିଅନ୍ତେ, ବଡ଼ ମେଡ଼ିକାଲ ନିଅନ୍ତେ କି ଭଲ ଭଲ ଡକ୍ଟର ପାଖକୁ ସେମାନେ ଜାଣିନାହାନ୍ତି ନା କିଛି, ତେଣୁ ଦୁର୍ବଳ ଶ୍ରେଣୀ ଲୋକ ପାଠ ପଢ଼ିନାହାନ୍ତି, ସେମାନେ ଯଦି ତାଙ୍କୁ ନିଅନ୍ତେ ଆଗକୁ ଭଲ ହେଇ ଫେରିଆସନ୍ତେ ପିଲାଟି ଆମ ପାଖକୁ, ଆମେ ଖୁସି ହୁଅନ୍ତୁ। ସୂଚନା ମୁତାବକ ଗରିବ ବାପା ବିନା ମଜୁରୀ କରି ଯେତିକି ସମ୍ବଳ ରଖିଥିଲେ ସେସବୁ ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ପୁଅର ଚିକିତ୍ସା ପାଇଁ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରଙ୍କର କୌଣସି ସାହାଯ୍ୟ ମିଳିପାରିନାହିଁ। ମୋ ପୁଅ ଏଇ 2 ମାସ ଏମିତି କିଛି ହାତ ଗୋଡ଼ ମୁଠମୁଠା କରିବାକୁ ଚାହିଁ, ଯେଉଁ ବାଁ ହାତ ଆଉ ଡାହାଣ ଗୋଡ଼ ଏମିତି ଚାଲିପାରୁନି, ଆଉ ମେଡ଼ିସିନ ଦେଲୁ, ଏଠି ମେଡ଼ିସିନ ଖାଇଲୁ, କିଛି କାର୍ଯ୍ୟ ନାହିଁ। ବଡ଼ ମେଡ଼ିକାଲ ଯାଇଥିଲୁ ଭୁବନେଶ୍ୱର ନୀଳାଚଳ ଅଫିସର, ଆଉ କଟକ ଯାଇଥିଲୁ ଆମର ମହାନଦୀ ବିହାର ରବିନ ସାହୁ ବଗେରେ କିଛି ମେଡ଼ିସିନ ଖାଇଲୁ, କିଛି କମିଲାନି। ତା'ପରେ ଏମିତି ହେଇକିରି ସେ ବଢ଼ି ଚାଲିଲା ପଛକ କମିହେବ ନାହିଁ, ଆଉ ଏମିତି ତ ହଇରାଣ ହେଉଛୁ, ଜମିବାଡ଼ି ବିକି କରି ଇଏ ଟଙ୍କା ପଇସା ଖର୍ଚ୍ଚ କରିକିରି ବ୍ୟସ୍ତ ହେଉଛୁ, ଆଉ ସରକାରଙ୍କଠୁ ଆମେ ଚାହୁଁଛୁ କିଛି ପଇସା ପାଇଲେ ଆମ ପୁଅକୁ ଟିକେ ଇଏ କରିବୁ। ପୁଅର ତ ଏମିତିକା ଫାଷ୍ଟ ଗୋଡ଼ ହାତ ବାଁ ପଟ ସାଇଡ୍ ପୁରା ଚଳିଲାନି, ତାପରେ ପୁରା ଟୋଟାଲ ମେଡ଼ିସିନ ଭୁବନେଶ୍ୱରରୁ କଟକରୁ ବଡ଼ ଖାଇଲା ପରେ ବେଶୀ ବେଶୀ ହେଇକିରି ଗୋଡ଼ ହାତ ପୁରା ଅଚଳ। ସେପଟେ ଜିଲ୍ଲା ପ୍ରଶାସନ ଓ ବ୍ୟକ୍ତିଗତ ସହାୟତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ସୌମ୍ୟରଞ୍ଜନଙ୍କ ମା ରଶ୍ମିତା ଏବଂ ପରିବାର ଲୋକେ ସାହାଯ୍ୟ ପାଇଁ ଗଣମାଧ୍ୟମ ପାଖରେ ପ୍ରକାଶ କରିଛନ୍ତି। ଗୋପରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।